ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ପୁରୁଷ ଓ ନାରୀ ଜାଣିବା କଥା। ମହିଳାମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ: ଆଜ୍ଞା ଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ି। ଏହାଦ୍ୱାରା ମାତା ପାର୍ବତୀଙ୍କ ଆଶୀର୍ବାଦ ମିଳିଥାଏ। ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 7 ଦିନ ଭିତରେ ମନସ୍କାମନା ପୂର୍ଣ୍ଣ ହୁଏ। ବଜରଙ୍ଗବାଲିଙ୍କୁ ଲାଲ ରଙ୍ଗ ବହୁତ ପସନ୍ଦ। ମଙ୍ଗଳବାର ଦିନ ଲାଲ ରଙ୍ଗ ଫୁଲ ଏବଂ ଲାଲ କଲର କପଡ଼ା ଦାନ କରିବା ଦ୍ୱାରା ବ୍ୟକ୍ତିକୁ ମଙ୍ଗଳ ଦୋଷରୁ ମୁକ୍ତି ମିଳିବ। ଏହି ଉପାୟ କରିବା ଦ୍ୱାରା ହନୁମାନ ବହୁତ ପ୍ରସନ୍ନ ହୋଇଥାନ୍ତି। ଯେଉଁମାନେ ଝାଡ଼ୁରେ ଗୋଡ଼ ଲଗାନ୍ତି, ଘରର ସବୁ ଜିନିଷ ଅସଜଡ଼ା କରି ରଖନ୍ତି, ସେ ଘରୁ ମାତା ଲକ୍ଷ୍ମୀ ଦୂରେଇ ଯାଆନ୍ତି ଏବଂ ସେ ଘରେ ସବୁବେଳେ ଦାରିଦ୍ର୍ୟପଣ ଲାଗି ରହିଥାଏ। ବିବାହିତ ମହିଳାମାନେ ଗାଧୋଇ ସାରିବା ପରେ ନିଜର ଆଙ୍ଗୁଠିରେ ସିନ୍ଦୁର ପିନ୍ଧନ୍ତି ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ରବିବାର ଦିନ ଆମିଷ ଖାଇବା ଉଚିତ ନୁହେଁ, କାହିଁକି ନା ସେଦିନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଚାକିରିରେ କିଛି ବାଧା ଆସୁଛି, ତେବେ ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କୁ ବେସନର ଲଡ଼ୁ ପୂଜା କରିବା ଦ୍ୱାରା ବଜରଙ୍ଗବାଲିଙ୍କ କୃପା ରହିବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ଯେଉଁ ଲୋକଙ୍କ ମଣ୍ଡଳୀରେ ମଙ୍ଗଳ ଦୋଷ ରହୁଛି, ସେମାନେ ମଙ୍ଗଳବାର ଦିନ ବିଧିବିଧାନର ସହିତ ପୂଜା କରିବା ଦରକାର। ଶାସ୍ତ୍ରର କହିବା ଅନୁସାରେ ମସୁର ଡାଲି ଦାନ କରିବା ଦ୍ୱାରା ଭଗବାନ ହନୁମାନଙ୍କ କୃପା ପ୍ରାପ୍ତ ହୋଇଥାଏ। ଯଦି ପରିବାରର ସଦସ୍ୟ ବହୁତ ଦିନ ହେବ ଅସୁସ୍ଥ ଅଛନ୍ତି କିମ୍ବା ଶରୀରର ଜନିତ ପୀଡ଼ାରେ ବହୁତ ଦିନ ହେବ ଗତି କରୁଛନ୍ତି, ତେବେ ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କ ମନ୍ଦିରକୁ ନଡ଼ିଆ ଦାନ କରନ୍ତୁ। ଏହା ଫଳରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ଯଦି ଘରର ବାରଣ୍ଡାରେ ମହିଳାମାନେ ଭୋଜନ ଗପସପ କରନ୍ତି, ତେବେ ସେ ଘରେ ମାତା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୋଇଥାନ୍ତି। ଯେଉଁ ଘରେ ରାତିରେ ଝାଡ଼ୁ, ଅଇଁଠା ବାସନ, ଅଟା ଗୋଳ କରି ରଖନ୍ତି, ସେ ଘରେ ବାସ୍ତୁଦୋଷ ଏବଂ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ସୁଖ ଶାନ୍ତିର ଅଭାବ ରହେ। ଯେଉଁ ଘରେ ମହିଳାମାନେ ଗୋଡ଼ରେ କିମ୍ବା ଧକ୍କା ମାରି କବାଟ ଖୋଲନ୍ତି, ସେ ଘରେ ମାତା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ସେଥିପାଇଁ ସେ ଘରେ ସବୁବେଳେ ଧନର ଅଭାବ ଲାଗି ରହିଥାଏ। ପ୍ରତ୍ୟେକ ଦିନ ସକାଳର କଅଁଳିଆ ଖରାରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବୁଲାବୁଲି କରନ୍ତୁ। ଶରୀରରେ ଭିଟାମିନ୍ ଡିର ଅଭାବ ଦୂର ହୋଇଯାଏ।